ନମସ୍କାର, ମାଇସେଲ୍ଫ ଭାସ୍କର ମଲ୍ଲିକ, ଜଣେ ମୋଟିଭେସନ୍ ଟ୍ରେନର୍ସ। ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ କହିବି, ଯେଉଁ କାହାଣୀ ମାଧ୍ୟମରେ ଯେଉଁମାନଙ୍କ ଜୀବନରେ ସବୁବେଳେ ଅଶାନ୍ତି ରହୁଛି, କେମିତି ଜୀବନରେ ଶାନ୍ତି ରହିବେ ତାରି ବିଷୟରେ ଆଲୋଚନା କରିବି। ନିଶ୍ଚିତ ଭାବରେ ଆପଣ ସେ କାହାଣୀକୁ ଯଦି ଶୁଣିବେ, ନିଶ୍ଚିତ ଭାବରେ ଆପଣ ମନ ସୁନ୍ଦର ଭାବରେ ସ୍ଥିର ହୋଇଯିବ, ଶାନ୍ତ ହୋଇଯିବ। ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ସେ କାହାଣୀଟା ହେଉଛି, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜାଙ୍କ ପାଖରେ ଧନ ଦୌଲତଠୁ ଆରମ୍ଭ କରିକି ସବୁ ଜିନିଷରେ ଭରପୁର ଥିଲା, କିନ୍ତୁ ସେ ସବୁବେଳେ ଅଶାନ୍ତି ରହୁଥିଲେ। ସେ ଭାବୁଥିଲେ, କ'ଣ କଲେ ମୋ ଜୀବନରେ ଶାନ୍ତି ଟିକେ ମିଳିବ। ସେ ଖୋଜୁଥିଲେ ସବୁବେଳେ। କିନ୍ତୁ ଦିନକର କଥା, ଦିନେ ତାଙ୍କ ରାଜ୍ୟରେ ଏକ ଦରବାର ଡାକିଲେ। ସେଥିରେ ସବୁ ଲୋକଙ୍କୁ ଡାକିଲେ ଆଉ ତାଙ୍କ ରାଜ୍ୟରେ ଯେତେ ଗୁଣୀ ଜ୍ଞାନୀ ଲୋକଙ୍କୁ ଡାକିଲେ। ଡାକିଲା ପରେ ସେ ସମସ୍ତଙ୍କୁ ପଚାରିଲେ ଯେ, ଆପଣମାନଙ୍କର ଯାହା ପାଖରେ ଜ୍ଞାନ ଅଛି, ମୋତେ ବୁଝାଇ ଦିଅନ୍ତୁ ଯେ ଶାନ୍ତି କେମିତି ମିଳିବ। ମୁଁ ସବୁ ମନରେ ସବୁ ଥାଇକି ବି କିନ୍ତୁ ଅଶାନ୍ତି ରହୁଛି, ସେ ଅଶାନ୍ତିଟା କେମିତି ଶାନ୍ତ ହେବ? କିନ୍ତୁ ତାଙ୍କୁ କେହି ବୁଝେଇ ପାରୁନଥିଲେ। ସେଥିପାଇଁ ସେ ଭାରି ଦୁଃଖରେ ଥିଲେ, ବହୁତ ଚିନ୍ତିତ ଥିଲେ ସବୁବେଳେ, କ'ଣ କଲେ ଲାଇଫରେ ମୋ ସୁଖ ମିଳିବ ବା ଶାନ୍ତି ମିଳିବ। ଦିନକର କଥା, ଜଣେ ଲୋକ ଆସି ପଚାରିଲେ, ମହାରାଜ, ମୁଁ ଚାହିଁଲେ ଆପଣ ମନକୁ ବା ଅଶାନ୍ତ ମନକୁ ଚାହିଁଲେ ଶାନ୍ତ କରିପାରିବି। ମହାରାଜ ବହୁତ ଖୁସି ହେଇଗଲେ। କହିଲେ, ଦେଖ, ତୁ ତୋର ଯାହା ଦରକାର ମୁଁ ସବୁ ତୋ ପୂରଣ କରିଦେବି, କିନ୍ତୁ ତୁମ ମନକୁ, ଅଶାନ୍ତ ମନକୁ ଶାନ୍ତ କରିଦେ। ସେଥିପାଇଁ ସେ କହିଲା, ମହାରାଜ, ମୁଁ କରିପାରିବିନି। ଜଣେ ସନ୍ନ୍ୟାସୀ ମହୋଦୟ ଅଛନ୍ତି। ସେ ସନ୍ନ୍ୟାସୀ ମହୋଦୟଙ୍କୁ ଆମେ ଯଦି ଯିବା, ସିଏ ଆପଣଙ୍କ ମନକୁ ଶାନ୍ତ କରିଦେବେ। ଠିକ୍ ଅଛି ତାହେଲେ। ସେକେଣ୍ଡ ଦିନ ମହାରାଜ କ'ଣ କଲେ ନା, ସେ ଲୋକ ଏବଂ ତା ସୈନ୍ୟମାନଙ୍କୁ ନେଇ ତା ପରଦିନ ଯାଇକି ପହଞ୍ଚିଲେ। କେଉଁଠି ନା, ସେ ଜଙ୍ଗଲରେ ରହୁଥିବା ଜଣେ ସନ୍ନ୍ୟାସୀ ମହୋଦୟଙ୍କ ପାଖରେ ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ମହାରାଜ ସନ୍ନ୍ୟାସୀ ମହୋଦୟଙ୍କୁ ଡାକିଲେ। ମହାରାଜ, କାରଣ ସେ ଧ୍ୟାନ ବସିଥାନ୍ତି, ସନ୍ନ୍ୟାସୀ ମହୋଦୟ, ସନ୍ନ୍ୟାସୀ ମହୋଦୟ। ଦୁଇ ତିନି ଥର ଡାକିଲା ପରେ ସେ କିଛି ମାନେ କହିଲେ ନାହିଁ। ଏବଂ ତାପରେ ଆଉ କିଛି ସମୟ ଡାକିଲା ପରେ ସେ ଆଖି ଖୋଲିଲେ ଏବଂ ହସିଲେ। ପଚାରିଲେ, କୁଆଡ଼େ ଆସିଛ? କ'ଣ ଅଛି ମୋ ପାଖରେ କାମ? ମହାରାଜ କହିଲେ, ସନ୍ନ୍ୟାସୀ ମହୋଦୟ, ମୋତେ ଗୋଟେ କଥା କୁହନ୍ତୁ। ଆଉ ମୁଁ ଜୀବନରେ ସବୁବେଳେ ଦୁଃଖରେ ରହୁଛି। ମୋ ମନରେ ସବୁ ଜିନିଷ ଥାଇକି ବି, ପାଖରେ ସବୁ ଜିନିଷ ଥାଇଗଲା ପରେ ବି ମୋ ମନ ସବୁବେଳେ ଅଶାନ୍ତ ରହୁଛି। କେମିତି ଅଶାନ୍ତ ମନକୁ ଶାନ୍ତ କରିବ, ମୋତେ ସେ ଶାନ୍ତି କରିଦିଅନ୍ତୁ। ଆଉ ସିଏ ହେଉଛନ୍ତି କି ନା, ବୁଦ୍ଧଦେବଙ୍କର ଜଣେ ଶିଷ୍ୟ ବୌଦ୍ଧ ଧର୍ମ। ଆଉ ସିଏ ହସିଲେ, କହିଲେ, ଠିକ୍ ଅଛି ମହାରାଜ, ବସନ୍ତୁ ଆପଣ। ମହାରାଜଙ୍କ ପାଖରେ ସେ ବସିଲେ। କହିଲେ, ଆପଣ ଆଖି ବନ୍ଦ କରନ୍ତୁ। ସେ ଆଖି ବନ୍ଦ କଲେ। କିଛି ସମୟ ଆଖି ବନ୍ଦ କରି ବସିଲେ। ତାପରେ ବୌଦ୍ଧମ କ'ଣ କଲେ, ତା କାନ୍ଧ ଉପରେ ହାତ ମାରିଲେ। ସେ ଆଖି ଖୋଲିଲେ। କହିଲେ, ଠିକ୍ ଅଛି, ଆଜି ଏତିକି ଥାଉ, ଆପଣ ଯାଆନ୍ତୁ। ତାପରେ ସେଠି ଗଲାବେଳେ ବୌଦ୍ଧମ କହିଲେ, ଶୁଣନ୍ତୁ, ଶୁଣନ୍ତୁ। ନା, କ'ଣ? ନା, କାଲି ଆପଣ ଆସିଲା ବେଳେ ଏକାଟିଆ ଆସିବେ, କାହାକୁ ସାଙ୍ଗରେ ଆଣିବେନି, କିନ୍ତୁ ଆପଣ ସେ ଅଶାନ୍ତ ମନକୁ ସାଙ୍ଗରେ ନେଇକି ଆସିବେ। ରାଜା ଭାବିଲେ, ଆରେ, ଅଶାନ୍ତ ମନ କ'ଣ? ଅଶାନ୍ତ ମନ ତ ମୋ ମନ ଭିତରେ ଅଛି, ତାଙ୍କୁ ନେଇକି କ'ଣ ଆସିବି? ଯାହା ହଉ, ସେ କଥା କହିକି ଭାବି ପଳେଇଗଲେ। ଫେର ତାହା ପରଦିନ ସେଇଭଳି ଆସିଲେ। ଆସି ବୌଦ୍ଧମ ପାଖରେ ପହଞ୍ଚିଲେ। ଫେର ବୌଦ୍ଧମ କହିଲେ, ବସନ୍ତୁ, ଆଖି ବୁଜିକି ବସନ୍ତୁ। ସେମିତି ବସିଲେ। ବସିଲା ପରେ ସେମିତି କିଛି ସମୟ ବସିଲା ପରେ ବୌଦ୍ଧ ତାଙ୍କ କାନ୍ଧରେ ହାତ ମାରିଦେଲେ। କହିଲେ, ଠିକ୍ ଅଛି, ଆଜି ଏତିକି, ଆପଣ ଯାଆନ୍ତୁ। କିନ୍ତୁ ଏଇଭଳି ଦିନେ ଦିନ 5 ଦିନ ଗଲା। ଗଲା ପରେ ଫେରେ ଦିନେ ଆସି ସେମିତି ବସି ମାନେ ଆସିକି ମାନେ ଫେରେ ଦିନେ ଆସିକି ଯେତେବେଳେ ବସିଲେ ତାଙ୍କ ପାଖରେ ଧ୍ୟାନରେ ବସିବା ପୂର୍ବରୁ ପଚାରିଲେ, ବୌଦ୍ଧ ପଚାରିଲେ, ଆପଣ ଆପଣଙ୍କ ଅଶାନ୍ତ ମନ ଖୋଜି ପାଉଛନ୍ତି? ସେ କହିଲେ, ନା ବୌଦ୍ଧ ନା, ସନ୍ନ୍ୟାସୀ ମହୋଦୟ, ମୁଁ ପାଉନି। ସେ ପାଉନି, ତାହେଲେ କେମିତି କ'ଣ କରିବାକୁ ପଡ଼ିବ, ମୋତେ କୁହନ୍ତୁ। ଠିକ୍ ଅଛି, ଆପଣ ବସନ୍ତୁ। ସେଦିନ ବି ସେଇଭଳି ଆଗ ଭଳି ସେମିତି ମହାରାଜ ବସିଲେ, ଧ୍ୟାନରେ ବସିଲେ। ବସି ବସିକି ମାନେ ରାତି ହେଇଛି, ତା ପରଦିନ ସକାଳ ହେଇଗଲାଣି। କିନ୍ତୁ ଯେତେବେଳେ ବୌଦ୍ଧ ତାଙ୍କ ସକାଳ ହେଇଗଲା, ବୌଦ୍ଧ ତାଙ୍କ କାନ୍ଧରେ ହାତ ମାରିଦେଲେ। ସେ ଅନେଇଲେ, ମହାରାଜ ଅନେଇ ଦେଲେ। ଅନେଇଲା ପରେ ବୌଦ୍ଧ ପଚାରୁଛନ୍ତି, ଆପଣଙ୍କୁ ଅଶାନ୍ତ ଅଶାନ୍ତ ମନ ମିଳି ଅଶାନ୍ତ ମନ ଯାଇ ଶାନ୍ତ ହେଇଗଲେ, ଶାନ୍ତି ମିଳିଲା? ମହାରାଜ କିଛି ନ କହିକି ବୌଦ୍ଧଧର୍ମଙ୍କ କୋଳରେ ମୁଣ୍ଡ ଦେଇ ଶୋଇପଡ଼ିଲେ। କହିଲେ, ସନ୍ନ୍ୟାସୀ ମହୋଦୟ, ମୋତେ ଅଶାନ୍ତ ମନ ଲାଗୁନି, ମୋତେ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ସେଥିପାଇଁ କଥାରେ ଅଛି, ଶାନ୍ତି ଆଉ ଅଶାନ୍ତି କେଉଁଠି ନଥାଏ, ସବୁ ସେଇ ମଣିଷ ଶରୀରରେ ଥାଏ। କିନ୍ତୁ ଆପଣ ଚାହିଁଲେ ଯଦି ଆପଣଙ୍କ ନିଜ ମନ ଭିତରେ ଯେଉଁ ଅଶାନ୍ତ ଆଉ ଶାନ୍ତ ମନ ଅଛି, ଚାହିଁଲେ ନିଜେ ହିଁ ଚାହିଁଲେ, ଆପଣ ଚାହିଁଲେ ଶାନ୍ତି ହେଇପାରିବେ, ଅଶାନ୍ତି ବି ହେଇପାରିବେ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ସବୁ ଶାନ୍ତି ରହିବା ପାଇଁ କି କିଛି ସମୟ ଯେତେବେଳେ ଜୀବନରେ ଯେତେବେଳେ ଚାହୁଁଛନ୍ତି, ଯେଉଁ ସମୟରେ ସକାଳ ହେଉ ରାତି ହେଉ, ସମୟରେ ମାତ୍ର ଅଧଘଣ୍ଟା ଘଣ୍ଟାଟି ଆପଣ ଶାନ୍ତିରେ ବସନ୍ତୁ, ଗୋଟେ ଜାଗାରେ ନିରୋଳା ଜାଗାରେ ବସନ୍ତୁ, ଚୁପଚାପ ବସନ୍ତୁ, ଭଗବାନଙ୍କୁ ପ୍ରେୟାର କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି ସେ ଭଗବାନଙ୍କୁ ପ୍ରେୟାର କରନ୍ତୁ, ମନ ପ୍ରେୟାର କରନ୍ତୁ, ଦେଖନ୍ତୁ ଆପଣଙ୍କୁ ଏତେ ଶାନ୍ତି ଲାଗିବ। ଧୀରେ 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 ଆପଣ ଲାଇଫରେ ବହୁତ ଶାନ୍ତ ଆସିବ, ମନ ବହୁତ ଶାନ୍ତି ହେଇଯିବ, ନିଜକୁ ବହୁତ ଚେଞ୍ଜ ହେଇଯିବେ, ବହୁତ ଚେଞ୍ଜ ହେଇଯିବେ। ଯେଉଁଭଳି ମହାରାଜ ଚେଞ୍ଜ ହେଇଯାଇଥିଲେ ଆଉ ତାଙ୍କ ଜୀବନରେ ବହୁତ ଶାନ୍ତି ମିଳିଥିଲା। ନିଶ୍ଚିତ ଆପଣ ଚେଷ୍ଟା ସମସ୍ତେ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶାନ୍ତି ମିଳିବ। କେବେ ଜୀବନରେ ଆଉ ସେ ଅଶାନ୍ତି ମନକୁ କେବେ ଆପଣ କେଉଁଠି ଖୋଜିଲେ ବି ଆପଣ କେହି ଶାନ୍ତିରେ କରେଇଦେବେନି। ସବୁ ନିଜ ଶରୀର ଭିତରେ ଅଛି। ନିଜେ ଚାହିଁଲେ ଆପଣ ନିଜକୁ ପରିବର୍ତ୍ତନ ହେଇଯାଇପାରିବେ ଆଉ ନିଜେ ଶାନ୍ତ ହେଇପାରିବେ। ଆଉ ଏଇ ଛୋଟିଆ ଭିଡ଼ିଓଟି, ଏଇ ଛୋଟିଆ ଆପଣଙ୍କୁ ଯେଉଁ କହିଲି ବା ଶୁଣେଇଲି ଯେଉଁ ଛୋଟିଆ କାହାଣୀଟି, ଆପଣ ଏ କାହାଣୀକୁ ଶୁଣିଲେ ଏବଂ ତାକୁ କାମରେ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବହୁତ ଶାନ୍ତି ମିଳିବ। ନିଶ୍ଚିତ ଆପଣ ବହୁତ ସୁଖ ରହିବେ। ହେଲା, ଶାନ୍ତି ରହିଲେ ଲାଇଫରେ ସବୁ କିଛି ମିଳିବ ଲାଇଫକୁ ଆପଣଙ୍କୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଏ ଯେଉଁ ଏ କାହାଣୀଟିକୁ ଶୁଣନ୍ତୁ ଏବଂ ଏସ୍ ପି ଟି ଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।